ପ୍ଲସ୍ ଟୁ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂ ହିମାଂଶୁ ସାର୍ ପିଲେ। ଆଜିର କ୍ଲାସ୍ରେ ଆମେ ଏମ୍ଆଇଏଲ୍ ଓଡ଼ିଆର ଏମ୍ସିକ୍ୟୁ ଟେଷ୍ଟ କ୍ଲାସ୍ ବା ସିଲେକ୍ସନ୍ କ୍ଲାସ୍ର ଆଉ ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ। ଏବଂ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ଆମର, ଯେମିତି ମୁଁ ବାର ବାର କୁହେ, ଆମର ଯେମିତି ଲକ୍ଷ୍ୟ ଅଛି 95%, 90% ଆମେ ସେଇ ହିସାବରେ ପଢ଼ିବା ଯିବା। ସମସ୍ତେ ଉତ୍ତର ଦେବେ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲାମାନେ। ତ ଏଇଠି ତୁମ ସାମ୍ନାରେ ପ୍ରଥମ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି ପିଲେ? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି ପିଲେ। ତ ଉତ୍ତରଟି 26 ନମ୍ବର ଅପସନ୍ ବି, ଲୌକିକ ଜ୍ଞାନକୁ ଧରି ପିଲେ। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ ପିଲାମାନେ? କାବୁଲି, ଆକବରୀ, ବର୍ଦ୍ଧମାନୀ, ଶାହଜାହାନୀ ପିଲେ। 27 ନମ୍ବର ଉତ୍ତରଟି ହେଉଛି ପିଲାମାନେ କ'ଣ ହେଇଯିବ? ଯୋଉ ପିଲାମାନେ ଏଠି ବି ମାରୁଛନ୍ତି, ଅପସନ୍ ବି ଆକବରୀ, ସେମାନଙ୍କ ଉତ୍ତର ଠିକ ଅଛି। ରାୟବାହାଦୁର ପଢୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟବାହାଦୁର ପଢୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923 ପିଲେ। ତ 28 ନମ୍ବର ଉତ୍ତରଟି ହେଉଛି ଅପସନ୍ ଡି, 1923 ମସିହା ପିଲେ। ରାଜା ଉଡ଼ନ୍ତା କଚ୍ଛପୁଟିକୁ ଦେଖି କ'ଣ କହିଥିଲେ ପିଲେ? ରାଜା ଉଡ଼ନ୍ତା କଚ୍ଛପୁଟିକୁ ଦେଖି କ'ଣ କହିଲେ ପିଲାମାନେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ ପିଲେ। ପ୍ଲସ୍ ଟୁ ସେକେଣ୍ଡ ଇୟର ପିଲାମାନେ, ଯେଉଁମାନେ ଉତ୍ତର ଠିକ ମାରୁଛ, ବହୁତ ବଢ଼ିଆ ଅଛି, ଅତି ସୁନ୍ଦର। ଏଇଭଳି ଉତ୍ତର ଦିଅ ପିଲେ। ଆମେ ଏଇଭଳି ଉତ୍ତର ଦେଲେ, ଏଇଭଳି ପଢ଼ାର ଜୋଶ ରଖିଲେ ଆମେ ନିଶ୍ଚିନ୍ତ 95% ଏ ବର୍ଷ ରଖିବା। ଉତ୍ତର ହେଉଛି ବିଚିତ୍ର ପିଲାମାନେ। ନେକ୍ସଟ କ୍ୱେଶ୍ଚନ ପିଲେ, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର କ୍ଲାସ୍ ପିଲେ ଚାଲିଛି, ଲଗାତାର କ୍ଲାସ୍ ଚାଲିଛି ପିଲେ। ଯେଉଁମାନେ କ୍ଲାସେସ୍ ପାଉନ, ତାହେଲେ ପିଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ତମେ ଆରାମସେ ପାଇବ। ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ ପିଲେ। 30 ନମ୍ବର ଉତ୍ତରଟି ପିଲେ ତୁମ ସାମ୍ନାରେ ଅପସନ୍ ଡି, ବର୍ଷା ଋତୁ ପିଲେ। ନେକ୍ସଟ ପିଲେ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି ପିଲେ? ଶିକାର, ବୈଦେଶିକ ସମ୍ପର୍କ, ରାଜ ଉତ୍ସବ, ଯୁଦ୍ଧ ପିଲେ। ତ 31 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଯୋଉ ପିଲାମାନେ ଅପସନ୍ ଡି ମାରୁଛନ୍ତି ଯୁଦ୍ଧ, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା ପିଲେ? ରାୟବାହାଦୁରଙ୍କର ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା ପିଲେ। ତ 32 ନମ୍ବର ଉତ୍ତରଟି ହେଉଛି ଅପସନ୍ ଏ, ଯୋଉ ପିଲାମାନେ ଅପର୍ଣ୍ଣା ମାରିଛନ୍ତି ଉତ୍ତର ଠିକ ଅଛି। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହେଲା ପିଲେ? କେଉଁ ନାମ ଶୁଣି? ସଭା, ସ୍କୁଲ, ଗାଁ, ଜମିଦାରୀ ପିଲେ। 33 ନମ୍ବର ଉତ୍ତରଟି ହେଉଛି ଅପସନ୍ ଏ, ଯୋଉ ପିଲାମାନେ ଏଠି ସଭା ମାରିଛନ୍ତି ଉତ୍ତରଟି ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା ପୂର୍ବରୁ ପିଲେ, ଯୋଉମାନେ ପିଲେ ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ ନିଶ୍ଚିନ୍ତ କରିନେବେ। କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତେ କ'ଣ କରିଥିଲେ ନା କହିଥିଲେ? ଦେବମଣହି, ରାଜମଣହି, ସାଧାରଣ ମଣହି ଏବଂ ଜନମଣହି ପିଲେ। 34 ନମ୍ବର ଉତ୍ତରଟି ହେଉଛି ଅପସନ୍ ଭି, ରାଜମଣହି ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ, ତାଲୁକା କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ ପିଲେ? ତାଲୁକା କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର ପିଲେ। 35 ନମ୍ବର ଉତ୍ତରଟି ହେଉଛି ଅପସନ୍ ସି, ସେଠ ପାଞ୍ଜିଆ ପିଲେ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲା ପିଲାମାନେ? ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ ପିଲେ। 36 ନମ୍ବର ଉତ୍ତରଟି ଅପସନ୍ ଏ, ଯେଉଁମାନେ ସଙ୍କଟ ମାରିଛନ୍ତି ଉତ୍ତର ଠିକ ଅଛି। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲେ? କଲିକତା ଆମଦାନୀ ମାଲ ମଧ୍ୟରେ ପିଲାମାନେ ସବାଇ ଘାସ, ଧୂଆଁ ପତ୍ର, ହଳଦୀ ପତ୍ର, ତେଜପତ୍ର ପିଲାମାନେ। ଉତ୍ତର ହେଉଛି ଅପସନ୍ ବି, ଧୂଆଁ ପତ୍ର। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950 ପିଲେ। 38 ନମ୍ବର ଉତ୍ତରଟି ହେଉଛି ଅପସନ୍ ସି, 14 ଅଗଷ୍ଟ 1947 ପିଲେ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି ପିଲେ। 39 ନମ୍ବର ଉତ୍ତର ହେଉଛି ଅପସନ୍ ସି, ଘୁଷୁରୀ ପିଲେ। ନେକ୍ସଟ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲେ? ଚିଲ, ବଗ, କାଉ, ବକ ପିଲେ। ଉତ୍ତରଟି ହେଉଛି ଅପସନ୍ ସି, କାଉ ପିଲେ। ନେକ୍ସଟ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନର ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା ପିଲେ? କେଉଁ ବିପ୍ଳବ? ଚୌରି ଚୌରା, ଜାଲିଆନାବାଗ, ଚମ୍ପାରନ୍, ସାବରମତୀ। ତ ଉତ୍ତରଟି ହେଉଛି ଅପସନ୍ ଏ, ଚୌରି ଚୌରା। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ ପିଲେ? ନାରୀ ମଙ୍ଗଳକାରିଣୀ, ନାରୀ କୁସଂସ୍କାର ବିମର୍ଦ୍ଦିନୀ, ନାରୀ ଶକ୍ତିକାରିଣୀ, କୁସଂସ୍କାର ବିମର୍ଦ୍ଦିନୀ ପିଲେ। 42 ନମ୍ବର ଉତ୍ତର ହେଉଛି ଅପସନ୍ ବି, ନାରୀ ସଂସ୍କାର ବିମର୍ଦ୍ଦିନୀ। ଅସମ୍ଭବ ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି? କଳା କାଠ ବଢ଼ିଯିବା, ଉଷୁନା ଧାନ ଗଜା ହେବା, କପାଳ ଖୋଲିବା, କାମରେ ହାତ ଦେବା। ତ ଉତ୍ତରଟି ହେଉଛି ଅପସନ୍ ବି, ଯେଉଁମାନେ ଉଷୁନା ଧାନ ଗଜା ହେବା ମାରିଛନ୍ତି ଉତ୍ତର ଠିକ ଅଛି। ଅହି ନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ପିଲେ? ସାପ ଓ ନେଉଳ ମଧ୍ୟରେ ଥିବା ସମ୍ପର୍କ, ଅହି ଓ ନକୁଳ ମଧ୍ୟରେ ଥିବା ଶତ୍ରୁତା, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ଘୋର ଶତ୍ରୁତା ପିଲେ। 44 ନମ୍ବର ଉତ୍ତରଟି ହେଉଛି ଅପସନ୍ ଡି, ଯେଉଁ ପିଲାମାନେ ମାରୁଛନ୍ତି ଘୋର ଶତ୍ରୁତା, ଉତ୍ତର ଠିକ ଅଛି। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ ପିଲାମାନେ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କରିବ। ଚିତା କାଟିବା, ନାଙ୍କ ଛିଚାଡ଼ିବା, ନାଙ୍କ ଟେକିବା, ନାକେଦମ କରିବା। ଉତ୍ତରଟି ହେଉଛି ନାକ ଟେକିବା ପିଲେ। ନେକ୍ସଟ, କଳା କନା ବୁଲାଇବା ରୂଢ଼ିଟିର ଅର୍ଥ ପିଲେ? କଳା କନାରେ ଘୋଡ଼ାଇବା, କଳା କପଡ଼ା ବୁଲାଇ ଆଣିବା, ସର୍ବନାଶ କରିବା, ସବୁ ଶେଷ କରିଦେବା। 46 ନମ୍ବର, ତ ଉତ୍ତରଟି ହେଉଛି ଅପସନ୍ ସି, ହଁ, ସର୍ବନାଶ କରିବା ପିଲେ। କ୍ରିୟାଯୁକ୍ତ ରୂଢ଼ିଟି ବାଛିକି ଲେଖିବା ପିଲାମାନେ। ଶୁଆ ପରି ଘୋଷିବା, ହାତ କରିବା, ହୁଙ୍କା ପିଟା, ବକ ଧାର୍ମିକ। ଉତ୍ତରଟି ହେଉଛି ଅପସନ୍ ବି, ହାତ କରିବା ପିଲେ। ନେକ୍ସଟ, କେଉଁଟି ଆଦର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ଆଦ୍ୟ ପିଲାମାନେ, ଆଦ୍ର, ଅନାଦର, ଆବାନ ପିଲେ। ତ ଉତ୍ତରଟି ହେଉଛି ଅପସନ୍ ସି, ଅନାଦର। +2 ସେକେଣ୍ଡ ଇୟର ଆର୍ଟସ, ସାଇନ୍ସ, କମର୍ସ ପିଲେ, ଯେଉଁମାନଙ୍କର ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷା ପାଇଁକି, ହଁ ପିଲେ, ଟାର୍ଗେଟ ଯେମିତି 95% ସମସ୍ତେ ଉତ୍ତର ଦେବେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲେ। ଯେଉଁମାନେ ବି କ୍ଲାସ୍ ଦେଖିନ, ପୂର୍ବ କ୍ଲାସେସ୍ ଗୁଡ଼ିକ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ି? ଗୋବର ଗଣେଶ, ଖତ ଗଦାରେ ପଦ୍ମ, ଆକାଶ କୁସୁମ, ଓଳିଆରୁ ଗଜା। ଆନ୍ସର ହେଉଛି ଅପସନ୍ ବି, ଖତା ଗଦାରେ ପଦ୍ମ। ଆଜିକାଲି ଭଣ୍ଡ ବାବାମାନେ ଧର୍ମ ନାଁରେ ଲୋକଙ୍କୁ କ'ଣ କରୁଛନ୍ତି ପିଲାମାନେ? ଚିତା କାଟୁଛନ୍ତି, ନାଁ କରୁଛନ୍ତି, ନାଁ ରଖୁଛନ୍ତି, ଭାଲୁ ଧରାଉଛନ୍ତି। ଆନ୍ସର ଚିତା କାଟୁଛନ୍ତି। ତ +2 ସେକେଣ୍ଡ ଇୟର ପିଲାମାନେ, ତମ ସମସ୍ତଙ୍କ ପାଇଁ କି ଏମାଇଲ୍ ଓଡ଼ିଆର ଏମସିକ୍ୟୁ ଟେଷ୍ଟ କ୍ଲାସ୍ ସରିଲା। ତାପରେ ଯୋଉ ନେକ୍ସଟ କ୍ଲାସ୍ ହବ ସମସ୍ତେ ଜଏନ୍ ହେବେ। ଧନ୍ୟବାଦ, thank you, Jay Hind.